ଆପଣ ଦେଖୁଛନ୍ତି କ୍ଷୀର ଗ୍ଲାସ୍, ଏଇଟା ଗୋଟେ ଷ୍ଟ୍ର। ତାସ୍ରୁ ବାହାରୁଛି ରିଷ୍ଟ ୱାଚ୍ ବା ହାତ ଘଣ୍ଟା। ଗ୍ଲାସ୍ରେ ଷ୍ଟ୍ର ନ ଲଗେଇ ମଧ୍ୟ କ୍ଷୀର ପିଇ ଦେଉଛନ୍ତି। ଆଉ ଏ ଦେଖନ୍ତୁ ତାସ୍କୁ କେମିତି ଚୋବାଇ ଖାଉଛନ୍ତି। ହେଲେ କିଛି କ୍ଷଣ ପରେ ପୁଣି ତାସ୍ଟି ପୂର୍ବ ଅବସ୍ଥାକୁ ଫେରି ଆସୁଛି। ଏମିତି ଗୋଟିଏ ପରେ ଗୋଟିଏ ଜାଦୁର କଳା ଦେଖାଉଛନ୍ତି କଟକର ବିଟେକ୍ ଛାତ୍ର ସରଞ୍ଜ ଦାସ। ତାଙ୍କର ଏହି ଜାଦୁକଳା ପାଇଁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବେଶ୍ ପ୍ରଶଂସିତ ହୋଇଛନ୍ତି ସେ। ଆମେରିକା, କାନାଡ଼ା, ସ୍ୱିଜରଲ୍ୟାଣ୍ଡ, ଫ୍ରାନ୍ସ, ଇଟାଲୀ, ଜର୍ମାନୀ, ଅଷ୍ଟ୍ରିଆ ଭଳି ଜାଦୁଗରଙ୍କ ସହ ସରଞ୍ଜ ଜାଦୁ ଦେଖାଇ ପ୍ରଶଂସିତ ମଧ୍ୟ ହୋଇଛନ୍ତି। ତେବେ ଆଗକୁ ରାଜ୍ୟ ଓ ଦେଶକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ମ୍ୟାଜିକ୍ ଶୋ କରିବେ ବୋଲି କହିବା ସହ ଇଣ୍ଡିଆଜ୍ ଗଡ୍ ଟ୍ୟାଲେଣ୍ଟ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ପ୍ରଚେଷ୍ଟା ଜାରି ରହିବ ବୋଲି ସେ କହିଛନ୍ତି। ମୁଁ ଯେତେବେଳେ କ୍ଲାସ୍ ସିକ୍ସରେ ପାଠ ପଢ଼ୁଥିଲି ମୁଁ ଡାଇନାମୋର ମ୍ୟାଜିକ୍ ଦେଖୁଥିଲି ଟିଭିରେ। ମୋତେ ସେଇ ଟାଇମ୍ରୁ ହିଁ ବହୁତ ୱିକ୍ନେସ୍ ଆସିଗଲା ମ୍ୟାଜିକ୍ ପାଇଁ, ତ ମୁଁ ନିଜେ ବୁକ୍ସ କିଣିକି ଶିଖିବା ଆରମ୍ଭ କରିଥିଲି। ମୁଁ ଯେତେବେଳେ ଡାଇନାମୋକୁ ଦେଖିଥିଲି ତାଙ୍କର ଟିଭିରେ ଶୋଟି ଆସୁଥିଲା, ମୁଁ ସେଇ ଟାଇମ୍ରେ ଟିଭି ଯାଇ ପହଞ୍ଚି ପାରିନଥାନ୍ତି କାହିଁକିନା ମୁଁ ଜଷ୍ଟ ଷ୍ଟାର୍ଟ କରୁଥିଲି। ତ ମୁଁ ସୋସିଆଲ ମିଡ଼ିଆକୁ ନିଜର ୱିପନ୍ ବନେଇଲି ଓ ସବୁ ସୋସିଆଲ ମିଡ଼ିଆରେ ମୋର ଆକାଉଣ୍ଟ ବନେଇଲି ଓ ସେଠାରେ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କଲି। ଯେଉଁ ମ୍ୟାଜିକ୍ ମୁଁ କରୁଥିଲି, ମୁଁ ଟ୍ରାଏ କରୁଥିଲି ଇଣ୍ଟରନ୍ୟାସନାଲ ମ୍ୟାଜିକ୍କୁ ଇଣ୍ଡିଆକୁ ଆଣିବା ପାଇଁ, ଇଣ୍ଡିଆର ମ୍ୟାଜିକ୍ ଇଣ୍ଟରନ୍ୟାସନାଲ ଅଡ଼ିଏନ୍ସକୁ ଦେଖାଇବା ପାଇଁ, ଓ ସେଇଟା କାମ ମଧ୍ୟ କଲା। ମୁଁ ଭିଡ଼ିଓ ପ୍ରତି ରବିବାର ମୋର ଇନଷ୍ଟାଗ୍ରାମ, ୟୁଟ୍ୟୁବ ଓ ସବୁ ଫେସବୁକ୍ରେ ମୁଁ ଅପଲୋଡ଼ କରେ ଓ ବହୁତ ଲୋକ ଦେଖନ୍ତି। ବଡ଼ ବଡ଼ ମ୍ୟୁଜିସିଆନ ବାହାର ଦେଶରୁ ମଧ୍ୟ ବହୁତ ଆପ୍ରିସିଏଟ୍ କଲେ ଓ ବହୁତ ମୋଟିଭେସନ୍ ମିଳିଲା ମୋତେ ନିଜକୁ। ତ ମୁଁ ଆହୁରି ଶିଖିବା ଆରମ୍ଭ କଲି, ଆହୁରି ଲୋକଙ୍କୁ ମୋର ଗୋଟେ ଛୋଟ କମ୍ୟୁନିଟି ବନେଇଲି, ଇଣ୍ଡିଆନ କମ୍ୟୁନିଟି, ଇଣ୍ଟରନ୍ୟାସନାଲ କମ୍ୟୁନିଟି, ଓ ଆମେ ମ୍ୟାଜିକ୍ ଏକ୍ସଚେଞ୍ଜ କରିବା ଷ୍ଟାର୍ଟ କଲୁ। ପିଲାଟି ଦିନରୁ ଜାଦୁ ବିଦ୍ୟା ପ୍ରତି ଦୁର୍ବଳତା ଥିଲା ସରଂସ୍କର। ଟିଭିରେ ମ୍ୟାଜିକ୍ ଶୋ ଦେଖି ଦେଖି ସରଞ୍ଜ ଛୋଟବେଳୁ ହିଁ କିଛି ଜାଦୁ ଦେଖାଇବାକୁ ଚେଷ୍ଟା କରୁଥିଲେ। ପାଠପଢ଼ା ସହ ଜାଦୁ ବିଦ୍ୟା ମଧ୍ୟ ତାଙ୍କୁ ଆକୃଷ୍ଟ କରୁଥିଲା। ବର୍ତ୍ତମାନ ସେ ପଞ୍ଜାବ ଲଭଲି ଟେକ୍ନିକାଲ ୟୁନିଭର୍ସିଟିରେ ବିଟେକ୍ର ଦ୍ୱିତୀୟ ବର୍ଷର ଛାତ୍ର। କଲେଜରେ ମଧ୍ୟ ମ୍ୟାଜିକ୍ ଶୋ ଦେଖାଇ ପଞ୍ଜାବ ସରକାରଙ୍କ ଦ୍ୱାରା ସେ ପୁରସ୍କୃତ ହୋଇଛନ୍ତି। ଏହା ସହିତ ଅନେକ ଇଣ୍ଟରନ୍ୟାସନାଲ ମ୍ୟାଜିକ୍ ଚାମ୍ପିଅନସିପ୍ରେ ସେ ଭାଗ ନେଇ ଚୟନ ମଧ୍ୟ ହୋଇଛନ୍ତି। ତେବେ ପୁଅର ଏହି ସଫଳତା ପାଇଁ ପରିବାର ଲୋକ ମଧ୍ୟ ବେଶ୍ ଖୁସି। ସେ ପ୍ରାୟ କ୍ଲାସ୍ ଫୋର୍ କି ଫାଇଭରୁ ସେ ଆରମ୍ଭ କରିଛି, ସମସ୍ତଙ୍କ ଘରେ ଦେଖା, ସମସ୍ତେ ଘରେ ବି ଖୁସି ହୁଅନ୍ତି। ତାପରେ ସେ ମ୍ୟାଜିକ୍ ଜିନିଷ କିଣେ, ଆମକୁ କହେ ଯେ, ତା ବାବାଙ୍କୁ କହେ, ମୋତେ କହେ ଯେ ମୁଁ ଏଇଟା କିଣିବି, ଆମେ ତ କହୁ କିଣୁ। ଆଉ ସିଏ ସେଥିରେ ବି ଭଲ ବିଭିନ୍ନ ଷ୍ଟେଜ୍ରେ ବି କାମ କରିଛି, ରେଭେନ୍ସା କଲେଜରେ କରିଛି, ଆକାଶରେ କରିଛି, ଫିଡ଼ଜିରେ କରିଛି, ବହୁତ ଇନଷ୍ଟିଚ୍ୟୁସନ୍ରେ ଏଠି କରିଛି ସିଏ। ତାପରେ ସେଠି ଯେତେବେଳେ ପଢ଼ିଲା, ବିଟେକ୍ ପଢ଼ିଲା ଏଲ୍ପିୟୁରେ ପଞ୍ଜାବରେ, ସେଠି ବି ସିଏ ବହୁତ ଆୱାର୍ଡ଼ ପାଇଛି। ଆଉ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍, ତାଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ତାଙ୍କ କଲେଜ ତରଫରୁ ସେ ବହୁତ ଆୱାର୍ଡ଼ ବି ପାଇଯାଇଛି। ଆମେ ତ କେଉଁଠି ଶିଖିନାହିଁ କି କେଉଁଠି ଯାଇନାହିଁ, ନିଜେ ନିଜେ କରିଛି ବହି ପଢ଼ି। ଆଉ ଡାଇନାମୋ ଯିଏ ହେଉଛନ୍ତି ଇଂଲଣ୍ଡର ଭଲ ମ୍ୟାଜିସିଆନ, ୱାର୍ଲଡ଼ର ନମ୍ବର ୱାନ୍ ଅଛନ୍ତି ଏବେ, ତାଙ୍କୁ ମଧ୍ୟ ସିଏ ମାନେ ଫଲୋ କରେ। ତାପରେ ଯେତେବେଳେ ଏଲ୍ପିୟୁରେ ପଢ଼ିଲା ବିଟେକ୍, ସେଠି ଯେଉଁ କ୍ଲବ୍ରେ ଜଏନ୍ କଲା, ସେଠି ମ୍ୟାଜିକ୍ ରଖିଲା ତା'ର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ, ସେମାନେ ତାକୁ ବହୁତ ସ୍କୋପ୍ ଦେଲେ ସେଠି ଗଭର୍ଣ୍ଣମେଣ୍ଟ ସେଠି ଜାଣିଲା। ଏବଂ ସେଠି କଲେଜରେ ପ୍ରାୟ 50,000 ପିଲା ବାହାର ଫରେନ୍ରୁ ପ୍ରାୟ 35 ଦେଶର ପିଲା ପାଠ ପଢ଼ନ୍ତି, ତେଣୁ ସେଠି ମଧ୍ୟ ସେ କରିପାରିଲା। ଏବଂ ସେଠି ଏଲ୍ପିୟୁରେ ମଧ୍ୟ ଯେଉଁ ବଡ଼ ବଡ଼ ଶୋ ହେଲା ସେଠି କଲା, ବାହାରେ ମଧ୍ୟ ବହୁ NGO ଆଉ ଗଭର୍ଣ୍ଣମେଣ୍ଟ ତାକୁ ଡାକିକି ସବୁ ଶୋ କରେଇଲେ। ଭାରତୀୟ ମ୍ୟାଜିକ୍କୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ, ବିଶ୍ୱର ମ୍ୟାଜିକ୍କୁ ଭାରତରେ ପହଞ୍ଚିବା ପାଇଁ ତା'ର ଉଦ୍ୟମ ରହିଛି। ତେବେ ସରଞ୍ଜକୁ ଟିକିଏ ପ୍ରୋତ୍ସାହନ ମିଳିଲେ ଆଗକୁ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ସେ ଆଶା ରଖିଛନ୍ତି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।